ପର୍ଯ୍ୟାୟକ୍ରମିକ ରଥୋତ୍ସବର ପୀଠସ୍ଥଳୀ। ନମସ୍କାର ଜୟ ଜଗନ୍ନାଥ, ମୁଁ ସାହୁଶ୍ରୀ ଜସର୍ଲିନ୍ ସ୍ୱାଗତ କରୁଛି ଜିଲ୍ଲାସ୍ତରୀୟ ସୁରଭି 2023ର କାର୍ଯ୍ୟକ୍ରମକୁ। ଆମେ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ଛାତ୍ରୀମାନେ ଆପଣଙ୍କ ନିକଟକୁ ନେଇ ଆସିଛୁ ଏକ ମାଧୁର୍ଯ୍ୟ ଭରା ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହାର ବିଷୟବସ୍ତୁ ରହିଛି ନାରୀ ସଶକ୍ତିକରଣ। ଚାଲନ୍ତୁ ଆଉ ବିଳମ୍ବ ନକରି କରତାଳି ସହ ମଞ୍ଚକୁ ସ୍ୱାଗତ କରିବା। ଖାଲି ଗୋଟେ ଦେହର ଭୂଗୋଳ ଭୁକିଲା କ୍ଷୀର।
ପାପାତ କରିବା ପାପ ନୁହେଁ ପୁଣ୍ୟ। ଆଉ ଏ ପୁଣ୍ୟ ମୁଁ ନିଜ ହାତରେ କରିବାକୁ ଚାହେଁ। ହଁ, ମୁଁ ସେଇ ନାରୀ ଯିଏ ରାବଣର ଦହନ ପାଇଁ ସୀତା ସାଜିପାରେ, ରକ୍ତବୀଜର ଦମନ ପାଇଁ କାଳୀ ସାଜିପାରେ, ଓ ମହିଷାସୁରର ନାଶନ ପାଇଁ ମହିଷା ମର୍ଦ୍ଦିନୀ, ଚନ୍ଦ୍ର ଘଣ୍ଟା, କାତ୍ୟାୟନୀ ମଧ୍ୟ ସାଜିପାରେ। ଆଉ ହେବ ନାହିଁ ନାରୀ ଅତ୍ୟାଚାର, ମୁଁ ହେଲା ସାଜିବି ତୁମେ କିମ୍ବାଣର, ଦେଇଛି ତୁମକୁ ହସ୍ତ କରତା ଉଚିତ ବ୍ୟବହାର। ଦିନେଇ ଦିଅ ସେ ମଣିଷର ଚିହ୍ନ, ଯିଏ ବୁଝେ ନାହିଁ ନାରୀ ଯେ ସଂସାର, ଏକ ନୂତନ ସୃଷ୍ଟିର ଆଧାର, ସେ ଏକ ନୂତନ ସୃଷ୍ଟିର ଆଧାର, ନୂତନ ସୃଷ୍ଟିର ଆଧାର, ସେ ଏକ ନୂତନ ସୃଷ୍ଟି।